ଆଜି ଏହି କାର୍ଯ୍ୟକ୍ରମ ପବିତ୍ର ଉତ୍କଳ ଦିବସରେ ଆମର ଏହି ସଂଘର ପ୍ରତିଷ୍ଠା କରାଯାଇଥିଲା। ସେଥିପାଇଁ ପ୍ରତିବର୍ଷ ଆମେ ଏହି ଦିନରେ ଆମର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ କିଛି ପିଲାମାନଙ୍କ ମଧ୍ୟରେ ଗୋଟିଏ କମ୍ପିଟିସନ୍ କରିଥିଲୁ, ଡିବେଟ୍ କମ୍ପିଟିସନ୍, ଆଉ ଓଡ଼ିଶା ବିଷୟରେ। ଆଉ ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କୃତ କଲୁ, ଆଉ କିଛି ପ୍ରତି ପିଲାମାନଙ୍କୁ ଆମେ ପୁରସ୍କାର ସହିତ ମାନପତ୍ର ଟ୍ରଫିର ବ୍ୟବସ୍ଥା କରିଛୁ। କିଛି ସମାଜସେବୀ ଲୋକମାନଙ୍କୁ ମଧ୍ୟ ଆମେ ଡାକିକି ଏଠି ପୁରସ୍କୃତ କରୁଛୁ। ତା ସହିତ ଆମେ କିଛି ବୃଦ୍ଧ ଭିନ୍ନକ୍ଷମ ଲୋକମାନଙ୍କୁ ମଧ୍ୟ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଣ୍ଟନ ମଧ୍ୟ କରିଛୁ। ଏଇଭଳି ଆଜିର ଏହି କାର୍ଯ୍ୟକ୍ରମ ରଖାଯାଇଛି। ଆଉ ପ୍ରତିବର୍ଷ ଭଳି ଆମେ ତ ନିୟମିତ କିଛି ସେବା କାମ ମଧ୍ୟ କରୁଛୁ, ଏଇଭଳି ପାଳନ କରୁଛୁ। ଆମର ପ୍ରତିବର୍ଷ ରକ୍ତଦାନ ଶିବିର ହେଲା କି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଶୀତଦିନେ କମ୍ବଳ ବାଣ୍ଟିବା, କିଛି ବୃଦ୍ଧ ଭିନ୍ନକ୍ଷମ ଲୋକଙ୍କୁ ବ୍ୟକ୍ତିଗତ ସାହାଯ୍ୟ କରିବା, କିଛି ଅସହାୟ ପିଲାମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା, ନିୟମିତ ଏହିସବୁ କାମ ବର୍ଷ ସାରା ଚାଲୁଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି କାମ ଜାରି ରହିବ, ଏହା ମୋର ଦୃଢ଼ ସଂକଳ୍ପ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।